ଯେଉଁପରି ରୂପରେ ଏଠି କାର୍ଯ୍ୟରତ ସାମ୍ବାଦିକକୁ ଏଠି ଆକ୍ରମଣ ହେଉଛି, ଯେଠି ଏଠି ବି ପୂର୍ବତନ ମନ୍ତ୍ରୀ ଅଛନ୍ତି ରଘୁନନ୍ଦ ଦାସ, ତାଙ୍କ ଉପରକୁ କୁକୁର ଆକ୍ରମଣ କରିଥିଲେ, ଆଉ ଏଠି ଯିଏ କ୍ୟାମେରା ପର୍ସନ୍ ଥିଲେ ତାଙ୍କ ଉପରେ କୁକୁର ଆକ୍ରମଣ କରିଥିଲେ। ସେ ପ୍ରତିବାଦରେ ଏଠି ତାଲଚେର ଯିଏ ଅଛନ୍ତି ସାମ୍ବାଦିକ ସମୂହ, ସେ ଆଜି ଗୋଟେ ଦାୟୀପତ୍ର ପ୍ରଦାନ କରିଛନ୍ତି ତାଲଚେର ଉପଜିଲ୍ଲା ଅଫିସରେ। ଆଉ ସେ ନେଇ ଆମେ ସିଧାସଳଖ କଥା ହେବା, ଯେ ଏଠି ବରିଷ୍ଠ ସାମ୍ବାଦିକ ଅଛନ୍ତି ତାଙ୍କ ସହ ସିଧାସଳଖ କଥା ହେବା। ସେ ଆଜି ଯେଉଁ ଦାୟୀପତ୍ର ଦେଇଛନ୍ତି, କେଉଁ ଦେଶର ଦାୟୀପତ୍ର ଦେଇଛନ୍ତି? ଆପଣମାନେ ଜାଣିଛନ୍ତି, ଏ ବିଷୟରେ ସମସ୍ତେ ଅବଗତ ଅଛନ୍ତି ଯେ ଭୁବନେଶ୍ୱର କ୍ୟାପିଟାଲରେ ଜଣେ ପୂର୍ବତନ ମନ୍ତ୍ରୀ ମହିଳା ସାମ୍ବାଦିକଙ୍କ ପ୍ରତି ଯେଉଁଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ଏବଂ ଯେଉଁଭଳି ଭାବରେ କୁକୁର ଛାଡ଼ିଲେ, ଏକଥା କାହାକୁ ଅଛପା ନାହିଁ। ଆଉ ସେଭଳି କରିବାଟା ଗଣମାଧ୍ୟମ ପ୍ରତି ଠିକ୍ ହେଲାନି ଏବଂ ତାଙ୍କ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ତାଲଚେର ସାମ୍ବାଦିକ ମାନେ ଦାବି କରୁଛୁ। ଏବଂ ଆଜି ଏ ସମ୍ପର୍କରେ ଆମେ ଯାଇକିରି ଉପଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କରିଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ। କ'ଣ କହିବେ ଏ ନେଇ ଆଉ ଜଣେ ଆମେ ବରିଷ୍ଠ ସାମ୍ବାଦିକ ସହ ସିଧାସଳଖ କଥା ହେବା, ଯେ ଏଇ ଯେଉଁ ଇଏ ହେଲା ପ୍ରକ୍ରିୟା ହେଲା, ତ କିପରି ହେଲା, ଆଉ ଏଠି ବହୁତ ନିନ୍ଦନୀୟ ଘଟଣା, ସେପରେ ସେ ପ୍ରତିକ୍ରିୟା ରଖିବେ? ଦେଖନ୍ତୁ, ଯେଭଳି ଭାବରେ ରାଜ୍ୟରେ ସାମ୍ବାଦିକମାନଙ୍କ ପ୍ରତି ବର୍ତ୍ତମାନ ଯେଉଁଭଳି ଭାବରେ ଆକ୍ରମଣ ଚାଲିଛି, ଏବଂ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଯେଉଁଭଳି ଭାବରେ ମହିଳା ସାମ୍ବାଦିକଙ୍କ ପ୍ରତି ମାନେ ବ୍ୟବହାର କଲେ ଏବଂ କୁକୁର ମାନେ ଛାଡ଼ିକିରି ମରଣାନ୍ତକ ଆକ୍ରମଣ କରେଇଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଳଚେର ସାମ୍ବାଦିକ ସମୂହ ଦାବି କରୁଛି। ଏବଂ ଏଭଳି ଜଣେ ମନ୍ତ୍ରୀ ଏବଂ ଆମ ପୂର୍ବତନ ମନ୍ତ୍ରୀ ତଥା ସୂଚନା ପ୍ରସାରଣ ବିଭାଗର ସେ ମଧ୍ୟ ମନ୍ତ୍ରୀ ଥିଲେ, ସାମ୍ବାଦିକମାନଙ୍କର ପ୍ରତି ଏଇଭଳି ଜଣେ ମାନେ ପୂର୍ବତନ ମନ୍ତ୍ରୀ ଯେଉଁଭଳି ମାନେ ମାନେ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରିଛନ୍ତି ଏବଂ ମରଣାତ୍ମକ ଆକ୍ରମଣ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ସାମ୍ବାଦିକ ସମୂହ ତରଫରୁ ତାକୁ ନିନ୍ଦା ପ୍ରକାଶ କରାଯାଉଛି ଏବଂ ଆମେ ଆଜି ତାଳଚେର ସାମ୍ବାଦିକ ସମୂହ ସମସ୍ତେ ମିଶି ଆମେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଆସି ତାଳଚେର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ବିଡ଼ିଓଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛୁ, ତୁରନ୍ତ ତାଙ୍କ ବିରୁଦ୍ଧରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବା ପାଇଁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ। ଆଜି ସାମ୍ବାଦିକ ସମୂହ, ସାମ୍ବାଦିକ ଏକତା ସମସ୍ତେ ଆମେ ତାଳଚେର ମିଶି ଆଜି ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଆଜି ଦାବି ଉପସ୍ଥାପନ କରିଛୁ। ଏକ ତ ବହୁତ ନିନ୍ଦନୀୟ ଘଟଣା, ତ ଆମେ ଆଉ ଜଣେ ସାମ୍ବାଦିକ ସହିତ କଥା ହେବା, ତ କ'ଣ କହିବେ ନେଇ? ଯେଉଁଭଳି ଭାବରେ ମହିଳା ସାମ୍ବାଦିକଙ୍କୁ କୁକୁର ନେଇ ଆକ୍ରମଣ କରାଗଲା ଏବଂ ପୂର୍ବତନ ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ତାଳଚେର ସାମ୍ବାଦିକ ସମସ୍ତ ଆମେ ଦାବି କରିଛୁ। ମହିଳା ସାମ୍ବାଦିକ ଅଛନ୍ତି, ସେ ନେଇ ଏ ବିଷୟରେ ଟିକେ ପ୍ରତିକ୍ରିୟା ରଖିବେ, ଯେହେତୁ ସେ ବି ଜଣେ ମହିଳା ସାମ୍ବାଦିକ ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ରଖିବା ଯେ ଏ ଘଟଣା ନେଇକି ସେ କେତେ ଦୂର ଅଛନ୍ତି। ନମସ୍କାର, ତ ଜଣେ ମହିଳାଙ୍କ ସହିତ କେମିତି ଖରାପ ହେଇଛି, ଜଣେ ମହିଳା ସାମ୍ବାଦିକ ଯେତେବେଳେ ସେ ରିପୋର୍ଟିଂ କରିବା ସମୟରେ ଯେତେବେଳେ ତାଙ୍କ ଉପରେ କୁକୁର ଛାଡ଼ି ଦିଆହେଲା, ତ ଆମେ ବି ଜଣେ ମହିଳା, ତ ଆମେ ଯେତେବେଳେ ଫିଲ୍ଡରେ କାମ କରୁଛୁ, ଯେତେବେଳେ ବାହାରକୁ ଯାଉଛୁ, ତ ଆମେ ବି ଗୋଟେ ମହିଳା, ତ ଆମେ ବି କେମିତି ନିଜକୁ ସୁରକ୍ଷିତ ବୋଲି ଭାବିବୁ, ତ ଆମେ ଚାହୁଁଛୁ ଆମକୁ ଟିକେ ସୁରକ୍ଷା ମିଳୁ। ଆଉ ଆମ ସାମ୍ବାଦିକ ତରଫରୁ ସାମ୍ବାଦିକ ଉପରେ ଯେଉଁ ଆକ୍ରମଣକୁ ଆମେ ଘୋର ନିନ୍ଦା କରୁଛୁ ତାଳଚେର ସାମ୍ବାଦିକ ସଂଘ ତରଫରୁ, ଏଭଳି ନିନ୍ଦନୀୟ ଘଟଣା ଭବିଷ୍ୟତରେ କେବେ ନ ହେବ, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଏଭଳିଆ ଘଟଣା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୂର୍ବତନ ମନ୍ତ୍ରୀକୁ ଗିରଫ କରାଯାଉ। ଦେଖନ୍ତୁ, ବଡ଼ ବିଡ଼ମ୍ବନାର କଥା, ଇଏ ଔଷଧ ବିକଳରେ ତାଟିଆ କାମୁଛନ୍ତି ନିର୍ବାଚନ ପରେ, ଯେହେତୁ ସରକାର ବଦଳି ଯାଇଛି। ଏଇ ବାବୁ ଜଣଙ୍କ କାଳେ ରଘୁନନ୍ଦନ ଦାସ ପୂର୍ବତନ ଏଇ ବିଭାଗର ମନ୍ତ୍ରୀ ଥିଲେ, ମୁଁ ଶୁଣିଛି କାଲି ଗତକାଲି ମିଡ଼ିଆରେ ସେ କହୁଛନ୍ତି, ମୁଁ ସେ ଲୋକକୁ ଜାଣିନି। ଯଦି ଅର୍ଗସ୍ ରିପୋର୍ଟର କି ସାଧାରଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସେ ରିପୋର୍ଟିଂ ଯିଏ କରୁଥିବା ଝିଅଟି ତାକୁ ଚିହ୍ନିନି କି ତାଙ୍କ ସାମ୍ବାଦିକକୁ ଚିହ୍ନି, ଇଏ କେଉଁଭଳିଆ ମନ୍ତ୍ରୀ ଥିଲା ଏ ଜାଗାରେ? ତେଣୁ ତୁରନ୍ତ ଗିରଫ କରିବା ଦରକାର ଯେଉଁଭଳି ମହିଳାଙ୍କୁ, ଯେଉଁ ଆମେ ଶୁଣିଛୁ ଯେଉଁଭଳିଆ ଚିତ୍କାର କରୁଥିଲା ସେ ମହିଳା କୁକୁର ଭୟରେ, ତେଣୁ ତୁରନ୍ତ ଏ ମହିଳାଙ୍କ ଅଭିଯୋଗ କ୍ରମେ ଆମେ ଯେ ଆସି ଆଜି ତାଳଚେର ଉପଖଣ୍ଡ ଅଧିକାରୀଙ୍କୁ ଦେଇଛୁ ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ତାଳଚେର ସାମ୍ବାଦିକ ଭାଇମାନଙ୍କର। ଦେଖନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ଏଠି ସାମ୍ବାଦିକ ଭାଇମାନେ ଅଛନ୍ତି ଯେ କି ବରିଷ୍ଠ ସାମ୍ବାଦିକ ଅଛନ୍ତି, ଯେ ଏଠି ଯେ ଭୁବନେଶ୍ୱର କ୍ୟାପିଟାଲ ଆମର ଯେଉଁ ପ୍ରତିକ୍ରିୟା ହେଲା ଯେ
चिन्मय साहू आउ आम कैमेरामैन उपर जो आक्रमण होला से नहीं बहुत निंदा मध्य करछंती ए नै कि आम उपजिलापालक उपर एठी से दाबीपत्र करछंती कि मुख्यमंत्री को उद्देश्य दाबीपत्र करछंती एठी सांबादिक मानकर सुरक्षा दृष्टि नै कि बहुत प्रकार प्रतिक्रिया अछि जे एठी बहुत माने असुविधा अछि त से दृष्टि देखिया गले जेहेतु सांबादिक मानकर निहाती सुरक्षा दरकार से दृष्टि से एठी दाबीपत्र करछंती आ एठी जेहेतु तालचेर सांबादिक समूह मिसिक ए दाबीपत्र प्रदान करछन मुख्यमंत्री उद्देश्य रे देखन ताको देखिया गले किपरि सांबादिक मानक उचित सुरक्षा मिल से नहीं से दायीपत्र प्रदान करी समस्ते घोर निंदा करे रमधन दास थिले पूर्वतन मंत्री थिले से एपरी दुर्व्यवहार करा उचित नहला एपरी व्यवहार करा फल से कौन तक लाभवान है से नहीं जेहेतु ये रक्तमुखा बीजेडी जो बीजेडी जे थे पूर्वतन विधायक रघुनंदन दास एपरी करा ठीक है ना से लोक सहित सांबादिका सब गोटे असंतोष प्रकाश पाई जे ये सांबादिक मान उचित सुरक्षा ना जेहेतु बीजेडी सरकार समय विभिन्न प्रकार होता तो ये जेहेतु नूतन सरकार आसा नूतन सरकार को उद्देश्य से दायीपत्र प्रदान कर समस्त सांबादिक केमी सुरक्षा रे से नहीं ये दायीपत्र प्रदान कर मुख्यमंत्री के उद्देश्य रे तो तालचेर रु कैमरा राजकुमार का सह गिरिनंदन साहू अर्गस न्यूज। जदि आपणको आम वीडियो टी भल लागिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।